ତିନିଦିନ ପ୍ରବଳ ବର୍ଷା। ଆଣ୍ଡାମାନରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ଲଘୁଚାପ ପ୍ରଭାବରେ ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି ଓ ଗଞ୍ଜାମରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ନବରଙ୍ଗପୁର, କନ୍ଧମାଳ, ପୁରୀ, ଖୋର୍ଦ୍ଧା ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ। सेंटर का अवस्थान है। अभी अगला 12 घंटा में मिसाल से इवनिंग तक इसका डिप्टिप्शन हो सकता है। इसका मूवमेंट वेस्ट नॉर्थ वेस्ट वर्ड ही रहेगा। आंध्र प्रदेश कोस्ट क्रॉस करने का चांसेस है। कल सुबह तक नरसापुर और विशाखापट्टनम का बीच में काकीनाडा का क्लोज टू काकीनाडा में कल सुबह तक इसका कोस्ट क्रॉस होने का चांसेस है। ରାଜ୍ୟରେ ତିନିଦିନ ବର୍ଷା ସମ୍ଭାବନା ରହିଛି। ଏହାପରେ ଧୀରେ ଧୀରେ ବର୍ଷା କମିବ। ଲଘୁଚାପ ଅବପାତରେ ପରିଣତ ହୋଇଥିବା ବେଳେ ଦକ୍ଷିଣ ଓଡ଼ିଶା ଉପକୂଳରେ 45-55 କିଲୋମିଟର ବେଗରେ ପବନ ବହିବା ସହିତ ସ୍ଥଳ ବିଶେଷରେ ପବନର ବେଗ ଘଣ୍ଟା ପ୍ରତି 65 କିଲୋମିଟରକୁ ବୃଦ୍ଧି ପାଇପାରେ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରିଦିଆଯାଇଛି। साउथ ओडिशा का डिस्ट्रिक्ट में, नॉर्थ कोस्टल ओडिशा डिस्ट्रिक्ट में, मेनी प्लेसेस में हल्का से मध्यम बारिश और नॉर्थ इंटीरियर का डिस्ट्रिक्ट में एक तो जगह करके फ्यू प्लेसेस में बारिश हो सकता है। कल भी हमारा मालकानगिरि, रायगढ़, कोरापुट, नवरंगपुर, गजपति, गंजाम, पुरी, जगतसिंहपुर डिस्ट्रिक्ट में एक दो जगह में हेवी रेनफॉल हो सकता है। ବର୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।